ତୋରାଣ ବହୁତ ଇଚ୍ଛା ହେଉଛି ତୋ ସହ କଥା ହେବା ପାଇଁ, କିନ୍ତୁ କୋଉ ହକରେ ତୋ ସହ କଥା ହେବି। ଏବେ ତୁ ଆଉ ଆପଣାର ହୋଇନାଉ ନା। ଆଜି ନହେଲେ ବି କାଲି ତୁ ଅନୁଭବ ନିଶ୍ଚିତ କରିବୁ କି ବହୁତ କଷ୍ଟରେ ମିଳିଥାନ୍ତି କାହା ପାଇଁ ଚିନ୍ତା କରିବା ବାଲା। ମଣିଷ ଯେତେ ବି ଖୁସିରେ ଥାଉ ନା କାହିଁକି, ହେଲେ ଏକୁଟିଆ ବେଳେ ସେ କେବଳ ତାକୁ ହିଁ ମନେ ପକାଏ, ଯାହାକୁ ସେ ହୃଦୟରୁ ଛାଇଁଥାଏ। ଆଉ ସେ ମଣିଷଟି ହେଉଛି ତୁମେ। କାହାକୁ ବାଧ୍ୟ କରନି କି ସେ ତୁମକୁ ସମୟ ଦେବ। ଯଦି ସେ ତୁମକୁ ଭଲ ପାଉଥିବ ନା, ସେ ନିଜେ ତୁମ ପାଇଁ ସମୟ କାଢ଼ିବ। ତୁମେ ମେସେଜ କରିବ ନା ନ କରିବ ଏହା ତ ତୁମ ଇଚ୍ଛା, ହେଲେ ତୁମକୁ ଅନଲାଇନ୍ ଦେଖିଲେ ହୃଦୟକୁ ଶାନ୍ତି ମିଳିଥାଏ। ଗୋଟିଏ କଥା କହିବି, ଜଣେ ମଣିଷ ଦିନରେ ସମସ୍ତଙ୍କ ସାମ୍ନାରେ ହସିଥାଏ, ଅନ୍ୟକୁ ଖୁସିରେ ରଖିଥାଏ, ଆଉ ସେଇ ମଣିଷ ଏକୁଟିଆ ତା ହୃଦୟର ସାଥୀ ପାଇଁ ଦରକାରଠୁ ଅଧିକ ଲୁହ ଝରିଥାଏ। କିଛି ସମୟ ଅସେଇ ସାରା ଜୀବନ ଆଖିରେ ଲୁହ ଦେଇଥାଏ। ଯିଏ କହୁଥିଲା ମୁଁ କେବେ ତୁମକୁ ଭୁଲି ପାରିବିନି, ଆଜି କ୍ଷଣକେ ମୋତେ ପର କରି ଚାଲିଗଲା। ମୁଁ ଜାଣିନଥିଲି ପ୍ରେମରେ ଏତେ କଷ୍ଟ ହୋଇଥାଏ। ବୋଧେ ଏହା ଜଣାଇବା ପାଇଁ ସେ ମୋ ଜୀବନକୁ ଆସିଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି ଜୟ ଜଗନ୍ନାଥ। ଶେଷରେ ସେ କଥା, नो वाद विवाद ओनली। धन्यवाद।